गुड मॉर्निंग सांगमाने मुझे जल्दी उठी जाइए कहीं आज मो पुअर मंडन तो ताकू मंदिर नहीं कि जावाक पड़ो तो सी उठा पूर्व मुझे जल्दी जल्दी रेडी हो तो फाइनाली आम रेडी हो पलि आसलु। तो ये मो पुअर लास्ट वीडियो मुझे करदे चुटी थी से नंडा हबार ही देखी। तो ये आम पहुँचला बहुत ही ट्राए करूँ मोबाइल देखी नंडा करने को फेवरेट गीत लगे बिल्कुल ही देखनी बहुत कष्ट पर फाइनाली ये नंडा ही गला ହେଲା ପରେ ତା ବୁଆଙ୍କ କୋଳରେ ବସିକି ନାଚୁଛି। ଆଉ ତାପରେ ଏଟା ସରିଲା ପରେ ଆମର ଏବେ ପୂଜା ଷ୍ଟାର୍ଟ ହେଇଯିବ। ତ ପୂଜା ପରେ ଆମେ ଏବେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ। ତ ସେଠି ଫୋନ୍ ଆଲାଉ ଯେହେତୁ ନାହିଁ ତ ମୁଁ ଭିଡ଼ିଓ କରିପାରିବି ନାହିଁ। ତ ତାଙ୍କ ଦର୍ଶନ ସରିଲା ପରେ ଆମେ ସିଧା ପହଞ୍ଚିଯିବୁ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ସେବନ କରିସାରିଲା ପରେ ଆମେ ଗୋଟେ ଦୁଇଟା ଫଟୋ ଉଠେଇଲୁ କାହିଁକିନା ମୋତେ ଫଟୋ ଉଠାଇବାର ବହୁତ ସଉକ। ମୁଁ ଏକା ହିଁ ଯାଇକି ଫଟୋ 2-3ଟା ଉଠେଇଗଲି। ଦେଖନ୍ତୁ ସାଙ୍ଗମାନେ ମୋ ପୁଅ ମୁହଁକୁ ତା ଅଜା ଧରିଲା ମାତ୍ରେ ତା ଫେସ୍ର ଏକ୍ସପ୍ରେସନ୍ ହିଁ ଚେଞ୍ଜ ହେଇଯାଉଛି, କାନ୍ଦୁଛି ହିଁ। ଯେତେ ବୁଝେଇବାକୁ ଚେଷ୍ଟା କଲି ଟୋଟାଲ୍ ହିଁ ରହିଲାନି। ବାଧ୍ୟ ହେଇକି ମୋତେ ଭିଡ଼ିଓ ଅଫ୍ କରିକି ଘରକୁ ହିଁ ଆସିବାକୁ ପଡ଼ିଲା।